ଚାନ୍ଦବାଲିରେ ଜଳଯାତ୍ରୀଙ୍କ ଜୀବନ ସହ ଖେଳ। ବିପଦଜନକ ନୌଯାତ୍ରା କରୁଛନ୍ତି ହଜାର ହଜାର ଲୋକ। ଛଟି ଫେରିଘାଟରେ ବାଜିରେ ଲାଗୁଛି ଲୋକଙ୍କ ଜୀବନ। ଚବିଶ ବର୍ଷର ସ୍ଥିର ସରକାର ପରେ ବି ମୌଳିକ ଆବଶ୍ୟକତା ପାଇଁ ରାଜ୍ୟବାସୀଙ୍କ ସଂଘର୍ଷ। ଉଛୁଳା ନଈ, ମଝି ନଈରେ ଦେଶୀ ଡଙ୍ଗା, ଆଉ ଡଙ୍ଗାରେ ସବାର ମଣିଷରୁ ନେଇ ମୋଟର ଗାଡ଼ି, ଅକାତ ପାଣିରେ ଦେଶୀ ଡଙ୍ଗାରେ ଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଲୋକଙ୍କ ପାଇଁ ଇଏ ନୀତିଦିନିଆ ଜୀବନ। କିଛି ଉପାୟ ନାହିଁ, ନୀତିଦିନିଆ ଆବଶ୍ୟକତା ହେଉ ବା କର୍ମକ୍ଷେତ୍ର, ସରକାରୀ କାର୍ଯ୍ୟାଳୟ ହେଉ ବା ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ପହଞ୍ଚିବା ପାଇଁ ଏମିତି ନୀତି ବାଜିରେ ଲାଗେ ଜୀବନ। ଚାନ୍ଦବାଲି ବ୍ଲକରେ ଗମନାଗମନରେ ମୁଖ୍ୟ ପ୍ରତିବନ୍ଧକ ତିନିଟି ନଦୀ। ଛଅଟି ଫେରିଘାଟ ଦେଇ ଲୋକେ ନଦୀ ପାର ହୁଅନ୍ତି। ମନ୍ତେଇ ନଦୀ ଉପରେ ହବାଳି, ଚୌଧୁରୀ, ବାଲିଆପାଳ, ପଞ୍ଚୁଟିକ୍ରି ଫେରିଘାଟ ଥିବାବେଳେ ବୈତରଣୀ ନଦୀରେ ତିନିତର ଓ ଶାଳନ୍ଦୀ ନଦୀରେ ଧାନ ଖଣିଆରେ ରହିଛି ଫେରିଘାଟ। ଏସବୁ ସ୍ଥାନରେ ପୋଲ ପାଇଁ ଦଶକ ଦଶକ ଧରି ଲୋକେ ଦାବି କରିଆସୁଛନ୍ତି, କିନ୍ତୁ କେହି ଶୁଣିବାକୁ ନାହିଁ। ତିନିତର ଘାଟର ଡଙ୍ଗା ବୁଡ଼ିକି ଲୋକ ମଲେନି, ସିଏ ହବ ହବ ବୋଲି ସିଏ ବି ପିଲର ଗୋଟା ହେଇକି ରହିଯାଇଛି, କାମ ସରି ନାହିଁ କି କାମ ଚାଲୁଛି କି କ'ଣ ତା'ର ଠିକ ଜଣାପଡ଼ୁନାହିଁ। ଆଉ ତାପରେ ଆମର ରହିଲା ଧାନ ଖଣିଆ ଘାଟ, ସେଠି ବି ଅବସ୍ଥାର ସାଙ୍ଘାତିକର ଲୋକ ଚାଲିଛନ୍ତି। ରାସ୍ତାର ସମସ୍ୟା, ନଦୀର ସମସ୍ୟା, ପୋଲ ହେଉନି, ତିନିତର ଘାଟ, ହବାଳି ଘାଟ, ପଞ୍ଚୁଟିକିରି ଘାଟ। ଆଜି ଆପଣଙ୍କର ଧାନଖଣିଆ ଘାଟରେ ଲୋକ ଯାତାୟତ କରୁଛନ୍ତି ଡଙ୍ଗାରେ, ତିନିତରରେ ଯଦିଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ, ମନୋଭାବ ନଥିଲା ଭଳି କାର୍ଯ୍ୟ ଚାଲିଛି ଏବଂ ସେଠି ହରିଲୋଡ଼ ଚାଲିଛି। ଏହାର ପ୍ରମାଣ ସ୍ୱରୂପ ବିଗତ ଦିନରେ ସେଠିକାର ଦାୟିତ୍ୱରେ ଥିବା ଇଞ୍ଜିନିୟରଙ୍କୁ ମଧ୍ୟ ବଦଳି କରାଯାଇଛି। ଆନ୍ତରିକତା ନଥିଲା ଭଳି କାର୍ଯ୍ୟ ଚାଲିଛି ଯେ ଆଜି ହରିଲୁଟ କରାଯାଉଛି ସରକାରଙ୍କ ପଇସାକୁ। ଧାମରା ବନ୍ଦର ଓ ଆଖଣ୍ଡଳମଣି ମନ୍ଦିରକୁ ଯିବା ପାଇଁ ଚୌଧୁରୀ ଓ ତିନିତର ଫେରିଘାଟ ଉପରେ ଲୋକେ ନିର୍ଭର କରନ୍ତି। ସେହିପରି ବାସୁଦେବପୁରକୁ ଯାତାୟତ ପାଇଁ ବାଲିଆପାଳ ଓ ପଞ୍ଚୁଟିକ୍ରି ଫେରିଘାଟରେ ହୁଏ ଲୋକଙ୍କ ଭିଡ଼। ଜୀବନକୁ ପାଣି ଛଡ଼ାଇ ଏମିତି ଲୋକେ ଦେଶୀ ଡଙ୍ଗାରେ ଯାତ୍ରା କରନ୍ତି। ଚାନ୍ଦବାଲି ବ୍ଲକରେ ତିନିଟି ଯାକ ନଦୀରେ ମାଳ ମାଳ କୁମ୍ଭୀର, ଅନ୍ୟପଟେ ଫେରିଘାଟମାନଙ୍କରେ ନିଲାମଧାରୀଙ୍କ ରାଜୁତି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଯାତ୍ରୀ ଓ ଗାଡ଼ି ମୋଟର ଲଦାଯାଉଛି, କୌଣସି ଫେରିଘାଟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ନାହିଁ, କ୍ଷମତାଠାରୁ କମ୍ ଯାତ୍ରୀ ପରିବହନ ସାଙ୍ଗକୁ ସବୁ ନୌଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ନେଇ ସରକାରୀ ନିୟମ ରହିଛି, କିନ୍ତୁ ସେସବୁ କେବଳ ଧର୍ମକୁ ଆଖିଠାର, କେବେ କୌଣସି ପ୍ରଶାସନିକ ଅଧିକାରୀ ସେସବୁର ନିରୀକ୍ଷଣ କରନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଗାପଡ଼ିଆରେ ହେଲିକପ୍ଟର ଦ୍ୱାରା ଓହ୍ଲାଇକି ଉଦ୍ଘାଟନ କରିଥିଲେ ଯେ ତିନିତର ପୋଲ କାମ ଆରମ୍ଭ ହେବ, କିନ୍ତୁ 2016-2024 ବିଗତ 8 ବର୍ଷ ବିତିଯିବା ପରେ ଏଇ 2-3 ମାସ ହେଲା କାମ ଆରମ୍ଭ ହୋଇଛି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଲୋକ ଦେଖାଣିଆକୁ କାମ ଆରମ୍ଭ କରୁଛି। ଯଦି ପୋଲଟା କମ୍ପ୍ଲିଟ୍ ହେବ ଏତେବେଳେ 8 ବର୍ଷର ପୋଲ କମ୍ପ୍ଲିଟ୍ ହୋଇସାରନ୍ତାନି। ନଦୀ ଉପରେ ପୋଲ ହେବା ତ ଦୂରର କଥା, କୌଣସି ଫେରିଘାଟକୁ ଭଲ ରାସ୍ତାଟିଏ ବି ନାହିଁ, କିମ୍ବା ଘାଟରେ ଯାତ୍ରୀଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଚାନ୍ଦବାଲି ବ୍ଲକରେ ଗମନାଗମନ କ୍ଷେତ୍ରରେ 3ଟି ନଦୀରେ 6ଟି ଫେରିଘାଟ ପ୍ରତିବନ୍ଧକ ସାଜିଛି। ଏବେ ବି ଲୋକେ ଅସୁରକ୍ଷିତ ଭାବେ ନୌକାରେ ପାର ହେଉଛନ୍ତି। ସବୁପରେ ସରକାରଙ୍କ ପକ୍ଷରୁ ବାରମ୍ବାର ଶିଳାନ୍ୟାସ ହେଉଥିଲେ ମଧ୍ୟ ପୋଲ ନିର୍ମାଣ ହୋଇପାରୁନି, ଯାହାକୁ ନେଇ ଚାନ୍ଦବାଲିବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଚାନ୍ଦବାଲିବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି କେବେ ସରକାର, ତାହା ଏବେ ଦେଖିବାକୁ ବାକି ରହିଲା। ଚାନ୍ଦବାଲୁ ଭାଗିରଥ ସେଠି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।